ଆମ ଓଡ଼ିଆରେ ଗୋଟିଏ କଥା ଅଛି, ରଖେ ହରି ତ ମାରେ କିଏ। ଏ ଦୃଶ୍ୟ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁମ୍ବାଇର ସେଣ୍ଟ୍ରାଲ ଭନଗାନୀ ରେଳ ଷ୍ଟେସନର ପ୍ଲାଟଫର୍ମ ଉପରେ ମା ସହିତ ପିଲାଟି ସ୍କୁଲରୁ ଘରକୁ ଫେରୁଛି। ଏତିକି ବେଳେ ହଠାତ୍ ମା ହାତରୁ ପିଲାଟି ପଡ଼ିଯାଇଛି ରେଳଧାରଣା କଡ଼ରେ। ଆଉ ଠିକ୍ ସେତିକିବେଳେ ବିପରୀତ ଦିଗରୁ ଦ୍ରୁତଗତିରେ ମାଡ଼ି ଆସୁଛି ଟ୍ରେନ୍। ଆପଣମାନେ ଭିଜୁଆଲରୁ ଦେଖିପାରୁଥିବେ କି ମା ହେଉଛି ଦୃଷ୍ଟିବାଧିତ ମହିଳା। ତାଙ୍କୁ ଦିଶୁନଥିଲେ ମଧ୍ୟ ସେ ବୁଝିପାରିଥିଲେ କି କିଛି ଗୋଟେ ଅଘଟଣ ଘଟିଲା ବୋଲି। ଆଉ ସେ ଚେଷ୍ଟା କରୁଛନ୍ତି ହାତରୁ ଖସିଯାଇଥିବା ପୁଅ ତାଙ୍କର କେଉଁଠି, ଅଣ୍ଡାଳି ହେଉଥାନ୍ତି ପୁଅ କେଉଁଠି ଅଛି ବୋଲି। ଏପଟେ ପିଲାଟି ମଧ୍ୟ ତଳୁ ପ୍ଲାଟଫର୍ମ ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ, ହେଲେ ପାରୁନଥାଏ। ହୁଏତ ଆଉ କେଇ ସେକେଣ୍ଡ ହୋଇଥିଲେ ଟ୍ରେନ୍ଟି ମାଡ଼ିଯାଇଥାନ୍ତା ତା ଉପରେ। ତେବେ ସେହି ପ୍ଲାଟଫର୍ମରେ ଟିକେ ଦୂରରେ ଥିବା ରେଳବାଇର ଜଣେ ପଏଣ୍ଟସ୍ମ୍ୟାନ୍ ଖୁବ୍ ଜୋରରେ ଦୌଡ଼ିଗଲେ। ରେଳଧାରଣା ମଝିରେ ଦୌଡ଼ୁଥିଲେ ଠିକ୍ ସାମ୍ନାରୁ ଆସୁଥିବା ଟ୍ରେନ୍ ଆଗରେ। ନିଜ ଜୀବନକୁ ବିପଦରେ ପକାଇ ପିଲାଟିକୁ ରେଳଧାରଣାରୁ ଉଠାଇ ପ୍ଲାଟଫର୍ମ ଉପରେ ପକାଇଦେଲେ। ଆଉ ସନ୍ଧିକ୍ଷଣରେ ନିଜେ ମଧ୍ୟ ଉପରକୁ ଉଠି ଆସିଲେ। ସେତେବେଳେ ଦେଖଣାହାରୀଙ୍କର ନିଶ୍ୱାସ ଯେମିତି ବନ୍ଦ ହୋଇଯାଇଥିଲା। ଆଉ 6 ବର୍ଷର ପିଲାଟି ବଞ୍ଚିଯାଇଥିବାରୁ ସମସ୍ତେ ଆଶ୍ୱସ୍ତ ହୋଇଥିଲେ, ଈଶ୍ୱରଙ୍କୁ କୃତଜ୍ଞତା ଜଣାଇଥିଲେ। ଜୀବନ ରକ୍ଷାକାରୀ ଏହି ରେଳବାଇ ଗାର୍ଡଙ୍କ ନାଁ ହେଉଛି ମୟୂର ସିଲକେ। ତାଙ୍କୁ ରେଳବାଇ ତରଫରୁ ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା, ହେଲେ ସେଥିରୁ ଅଧା ସେ ବଞ୍ଚାଇଥିବା ପିଲାଟିର ପାଠପଢ଼ା ପାଇଁ ଦାନ କରିଦେଇଥିଲେ। ଅବଶ୍ୟ ଘଟଣା ଘଟିଥିଲା 2021 ଏପ୍ରିଲ 17 ତାରିଖରେ, ହେଲେ ଏବେ ବି ଏହାକୁ ମନେ ରଖିଛନ୍ତି ଲୋକେ। ମୟୂରଙ୍କ ସାହସକୁ, ତାଙ୍କ ମାନବିକତାକୁ ତାରିଫ କରୁଛନ୍ତି। ନିକଟରେ ପୂର୍ବତନ କ୍ରିକେଟ୍ ଖେଳାଳି VSS ଲକ୍ଷ୍ମଣ ଏହି ଭିଡ଼ିଓକୁ ଟ୍ୱିଟ୍ କରି ପୁଣି ମନେ ପକାଇ ଦେଇଛନ୍ତି ଘଟଣାଟିକୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, KNews ଓଡ଼ିଶା।